କୁନି ଝିଅ ମାଙ୍କୁଙ୍କ ସହିତ ନଜର ଆସିଲେ ଓଡ଼ିଆ ଅଭିନେତ୍ରୀ ରାନୀ ପଣ୍ଡା। ରାନୀ ପଣ୍ଡାଙ୍କ କୁନି ଝିଅ ଭାବରେ ଅଭିନୟ କରିଥିବାର ନଜର ଆସିଛନ୍ତି ମାଙ୍କୁ। ସୋସିଆଲ ମିଡ଼ିଆର ସେନ୍ସେସନ୍ ମାଙ୍କୁ ଏବେ ରାନୀ ପଣ୍ଡାଙ୍କ ସହିତ ଅଭିନୟ କରିଥିବାର ନଜର ଆସିଛନ୍ତି। ତାହେଲେ ରାନୀ ପଣ୍ଡାଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ, ଓଲିଉଡ୍ ଜଲିଉଡ଼ରେ ତାଙ୍କର ଜବରଦସ୍ତ ଅଭିନୟ ବି ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ତାହେଲେ ରାନୀ ପଣ୍ଡା ଏବେ ଗୋଟିଏ ସିନେମାର ସୁଟିଂରେ ବ୍ୟସ୍ତ ରହିଛନ୍ତି, ଆଉ ଏହି ସିନେମାର ସୁଟିଂ ସେଟ୍ରେ ମାଙ୍କୁଙ୍କ ସହିତ ନଜର ଆସିଛନ୍ତି ରାନୀ ପଣ୍ଡା। ମାଙ୍କୁ ସୋସିଆଲ ମିଡ଼ିଆରେ ବହୁତ ସାରା ଭିଡ଼ିଓ ମାଧ୍ୟମରେ ଭାଇରାଲ ହେଉଛନ୍ତି। ମାଙ୍କୁ ସୁନ୍ଦର ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନକୁ ମାତ୍ର 5 ବର୍ଷ ବୟସରେ ହିଁ ଜିତିବାରେ ସଫଳ ହୋଇଛନ୍ତି। ତାହେଲେ ଏବେ ମାଙ୍କୁଙ୍କ ସହିତ ରାନୀ ପଣ୍ଡା ଅଭିନୟ କରୁଥିବାର ନଜର ଆସୁଛନ୍ତି। ତାହେଲେ କୁନି ଝିଅ ମାଙ୍କୁ ଏବେ ରାନୀ ପଣ୍ଡାଙ୍କ ଝିଅ ହୋଇଥିବାର ନଜର ଆସିଛନ୍ତି। ରାନୀ ପଣ୍ଡା ଓଲିଉଡ୍ ଇଣ୍ଡଷ୍ଟ୍ରିରେ ବହୁତ ସାରା ଭଲପାଇବା ପାଇଛନ୍ତି ଲୋକଙ୍କଠାରୁ, ସୁନ୍ଦର ଅଭିନୟ କରିଛନ୍ତି ରାନୀ ପଣ୍ଡା, ଆଉ ଏହାଛଡ଼ା ଗରିବ ଲୋକମାନଙ୍କୁ ବି ମଧ୍ୟ ସାହାଯ୍ୟ କରିଥିବାର ଦେଖାଦେଇଛନ୍ତି ରାନୀ ପଣ୍ଡା। ତାହେଲେ ଏବେ ରାନୀ ପଣ୍ଡା ମାଙ୍କୁଙ୍କ ସହିତ ଅଭିନୟ କରୁଛନ୍ତି। କୁନି ଝିଅ ଭାବରେ ରାନୀ ପଣ୍ଡାଙ୍କର ନଜର ଆସିବେ ମାଙ୍କୁ ଆଗାମୀ ଚଳଚ୍ଚିତ୍ର କିମ୍ବା ୱେବ୍ ସିରିଜ୍ରେ ତାଙ୍କର ଏହି ଜବରଦସ୍ତ ଅଭିନୟ ଆପଣମାନେ ଦେଖିବାକୁ ପାଇବେ। ମାଙ୍କୁ ଏବେ ଏତେ ଛୋଟ ବୟସରୁ ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ଓଲିଉଡ୍ ଇଣ୍ଡଷ୍ଟ୍ରିରେ ଅଭିନୟ କରିବା ପାଇଁ ଯାଉଛନ୍ତି। ତାହେଲେ ଆପଣମାନେ ରାନୀ ପଣ୍ଡାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ, ତ ଆପଣମାନଙ୍କୁ ରାନୀ ପଣ୍ଡା କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ୍ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବାକୁ ହେଲେ ଚ୍ୟାନେଲଟିକୁ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।